ଗତକାଲି ଆମର 11 ତାରିଖ ଦିନବେଳା ସବ୍ ଇନ୍ସପେକ୍ଟର ତିହିଡ଼ି ଥାନାର ଦୀପ୍ତି ରଞ୍ଜନ, ଦୀପ୍ତି ମଞ୍ଜରୀ ବଡ଼ଜେନା ଏବଂ ତାଙ୍କ ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ସ୍ଥାନୀୟ ଆମର ଯେଉଁ ଅଛି କାଳିପଡ଼ିଆ ଛକରେ ଗୋଟେ ଭାଙ୍ଗ ଦୋକାନ ଅଛି, ମିର୍ଜା ଉରଫାନ ବେଗଙ୍କର ଭାଙ୍ଗ ଦୋକାନ। ସେଠି ଗଞ୍ଜେଇ, ଚୋରା ଗଞ୍ଜେଇ କାରବାରରେ ଚାଲିଛି ବୋଲି ଖବର ପାଇବା ଦ୍ୱାରା ସେ ପ୍ରଥମେ ଆମର ନୂତନ ଭାବରେ ଜଏନ୍ କରିଥିବା ଆଇଆଇସିଙ୍କି ସେ ପ୍ରଥମେ ଜଣେଇଲେ ଯେ ଏମିତି ଗୋଟେ ଖବର ମିଳିଛି ବିଶେଷ ସୂତ୍ରରୁ ଯେ ସେଠି ଚୋରା ଗଞ୍ଜେଇ କାରବାର ଚାଲିଛି। ତେଣୁକରି ଆଇଆଇସିଙ୍କ ଆଦେଶ କ୍ରମେ ସେ ଉକ୍ତ ଟିମ୍ଟି, ଯାହା ଫର୍ମାଲିଟିଜ୍ ଅଛି ଆମର ଏନ୍ଡିପିଏସ୍ କେସ୍ ଅନୁସାରେ, ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଉକ୍ତ ଭାଙ୍ଗ ଦୋକାନଟି ରେଡ୍ କରିଥିଲେ ଏବଂ ସେ ଭାଙ୍ଗ ଦୋକାନରୁ ଆମର ଗଞ୍ଜେଇ 16 କେଜି 336 ଗ୍ରାମ ଏବଂ କ୍ୟାସ୍ 45,995 ଟଙ୍କା ଜବତ କରିଥିଲେ। ଆଉ ଆମର ସେମାନଙ୍କୁ ଗିରଫ କରାଯାଇଥିଲା କାଲି। ସେମାନେ ହେଲେ ସୟେଦ ଐରାଜ, ସୟେଦ ସିରାଜ ଅଲ୍ଲୀ ଖାଁ, ମିର୍ଜା ଉରଫାନ ବେଗ। ଏ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ। ମିର୍ଜା ଉରଫାନ ବେଗ, ଯିଏକି ଭାଙ୍ଗ ଦୋକାନଟି ଚଳାଉଥିଲେ, ତାଙ୍କର ବୟସ 66 ବର୍ଷ। ତାଙ୍କର ବାପା ହେଉଛି ମିର୍ଜା ରେହମାନ ବେଗ। ତାଙ୍କ ଘର କାଜିସାହି, ପୁରୁଣା ବଜାର, ଭଦ୍ରକ। ବର୍ତ୍ତମାନ ଆମର ତଦନ୍ତ ହେଇଛି, ଏଫଆଇଆର ଏଥିରେ ରୁଜୁ ସରିଯାଇଛି। ବର୍ତ୍ତମାନ କୋର୍ଟ ଚାଲାଣ। ଆହୁରି ବହୁତ ତଦନ୍ତ ହବାର ବାକି ଅଛି। କୋଉଠୁ ସେ ଆଣୁଥିଲେ, କାହାକୁ ଦଉଥିଲେ ଏବଂ ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କ'ଣ ହଉଥିଲା, ସେ ସବୁ ତଦନ୍ତ ପରିସରଭୁକ୍ତକୁ ଆସିବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ। ଆମର ଏସ୍ପି ମହୋଦୟଙ୍କର ନିର୍ଦ୍ଦେଶ ଅଛି ଜିରୋ ଟଲରାନ୍ସ ନିଶା କାରବାରରେ। ତେଣୁକରି ଆମେ ପ୍ରତିଟି ପଦକ୍ଷେପ ନେବୁ। ତଦନ୍ତ ବହୁତ କଠୋର ଆଭିମୁଖ୍ୟ ନେବ। ଇଏ ଆମର ଯିଏ ଅଛନ୍ତି ତଦନ୍ତକାରୀ ଅଫିସର, ସେ ଠିକ୍ ହିସାବରେ ତଦନ୍ତ କରିବେ ଏବଂ ଆମେ ସମସ୍ତଙ୍କୁ ଏ ଭିତରେ ତଦନ୍ତ ପରିଭୁକ୍ତ କରାଇବୁ।